इंदुमती टीवी आपणक मनोरंजन पाई। ମୁଁ କୃଷ୍ଣଚନ୍ଦ୍ର ସାହୁ କୁରୁଜଙ୍ଗା ଗ୍ରାମ ପଞ୍ଚାୟତର ସମିତି ସଭ୍ୟ। ଆଜି 76ତମ ସ୍ୱାଧୀନତା ଦିବସ ଉପଲକ୍ଷେ ଆମ ପଞ୍ଚାୟତର ସଭାପତି ଶ୍ରୀଯୁକ୍ତ ମାନୁ ସାମଲ ମହୋଦୟ ସରପଞ୍ଚ ଏବଂ ଏଠି ଉପସ୍ଥିତ ଥିବା ଅଧ୍ୟାପକ ଗୁରୁଜୀବୃନ୍ଦ ଏବଂ ପଞ୍ଚାୟତର ବୁଦ୍ଧିଜୀବୀମାନଙ୍କୁ ମୋ ନମସ୍କାର ଏବଂ ସବୁ ସ୍କୁଲରୁ ଆସିଥିବା ଛୋଟ ଛୋଟ ଛାତ୍ରଛାତ୍ରୀମାନଙ୍କୁ ମୋର ଧନ୍ୟବାଦ। ଯାହା ହେଉ ଆଜି ଆମ ପଞ୍ଚାୟତ ସରପଞ୍ଚ ଆମ ସମସ୍ତଙ୍କୁ ନିମନ୍ତ୍ରଣ କରିଥିଲେ, ଆମେ ସମସ୍ତେ ଆସିଅଛୁ ଏବଂ ପଞ୍ଚାୟତ ତରଫରୁ ତାଙ୍କୁ ସାଧୁବାଦ ଜଣାଉଛୁ। ଏଇଭଳି କାର୍ଯ୍ୟକ୍ରମ ସବୁ ବର୍ଷ ଚାଲୁ ଏବଂ ଏଇ ଜାନୁଆରୀ 26 ସମସ୍ତେ ଏଇ ଟାଇପ୍ର ମିଳିତ ଭାବେ କାର୍ଯ୍ୟକ୍ରମ ହେଉ, ଏତିକି କହି ମୁଁ ବକ୍ତବ୍ୟ ଶେଷ କରୁଛି। ପଞ୍ଚାୟତର ସମାଜସେବୀ ସତ୍ୟରଞ୍ଜନ ସାହୁ। আজি জানুয়ারি 26 সাধারণতন্ত্র দিবস 76তম সাধারণতন্ত্র দিবস উপলক্ষে কুরজঙ্গা পঞ্চায়েত এক আড়ম্বর সহিত সাধারণতন্ত্র দিবস পালন করুছি। উক্ত দিবসরে পঞ্চায়েতর অবসর শিক্ষক, অবসর অধ্যাপক এবং মহিলা মিশন শক্তির এমবিকে, সিআরপি এবং মহিলা গোষ্ঠীর সমস্ত সভ্যা তা সাংগে পঞ্চায়েতর সরপঞ্চ ମାନସୀ ସାମଲ ମହୋଦୟା ଏବଂ ସମିତି ସଭ୍ୟ କୃଷ୍ଣଚନ୍ଦ୍ର ସାହୁ, ନ୍ୟାୟ ସରପଞ୍ଚ ଗଙ୍ଗାଧର ଆଉ ସମସ୍ତ ୱାର୍ଡ ମେମ୍ବର ସଭ୍ୟା ଉପସ୍ଥିତ ଥିଲେ ଏବଂ ପାଖ ପଞ୍ଚାୟତର ସ୍କୁଲ ଯେଉଁ ଯେତକ କୁନି କୁନି ପୁଅ ଝିଅମାନେ ସେମାନେ ଆସିଥିବାରୁ ମୁଁ ପଞ୍ଚାୟତର ସମାଜସେବୀ ତରଫରୁ ହିସାବରୁ ମୁଁ ତାଙ୍କୁ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଉଛି। ଆଉ ଏ ସଭାଟା ଏତେ ସୁନ୍ଦର ଭାବରେ ସାଧାରଣତଃ ବର୍ଷ ପାଳନ କରାଗଲା। ସମସ୍ତଙ୍କୁ ଏପରି ମୁଁ ଅନୁରୋଧ କରୁଛି ସରପଞ୍ଚ ସମିତି ସଭ୍ୟକୁ ପ୍ରତିବର୍ଷ ଏମିତି ପାଳନ କରନ୍ତୁ ଏବଂ ସରକାରଙ୍କର ଏଇ 1950 ମସିହା ଜାନୁଆରୀ 26 ପାଳନ କରିବାର ଉଦ୍ଦେଶ୍ୟ ଏ ଦେଶର ସମ୍ବିଧାନ ଗଢ଼ିବା ପାଇଁ, ପାର୍ଲିଆମେଣ୍ଟ ଯେଉଁ ଗଠନ ହେବ, ଆଇନର ଗୋଟେ ଲିପିବଦ୍ଧ ହୋଇ ରହିବା ପାଇଁ ସରକାର B.R. ଆମ୍ବେଦକର ଏଟାକୁ ପ୍ରଣୀତ କଲେ। ଏଇ ଦିନ ସାଧାରଣତନ୍ତ୍ର ଦିବସକୁ ପାଳନ କରିବା ପାଇଁ ଦେଶରେ ଏଇ ଦିନକୁ ପାଳନ କରିବା ପାଇଁ ନିଷ୍ପତ୍ତି ନିଆହେଲା ଏବଂ ଯେଉଁମାନେ ଦେଶ ମାତୃକାର କାମ କରିଥିଲେ, ଦେଶକୁ ସ୍ୱାଧୀନତା ଆଣିଥିଲେ, ସେମାନଙ୍କୁ ମନେ ପକାଇବା ଏବଂ ପର ପିଢ଼ି ପିଲାମାନେ କିପରି ଏମିତି ଦିବସ ପାଳନ କରିବେ ଏଇ ଉପରେ ଆଜି ବହୁତ କିଛି ଆମ ପଞ୍ଚାୟତ ତରଫରୁ ପିଲାମାନଙ୍କୁ ନୀତି ଶିକ୍ଷା ଦିଆହେଲା ଏବଂ ମୁଁ ସମାଜସେବୀ ହିସାବରେ ଏ ଯେଉଁ ବୈଠକ ହୋଇଥିଲା, ଆମର ଯେଉଁ ସାଧାରଣ ସଭା ହେଲା, ଏ ସଭା ଏବଂ ସେଥିପାଇଁ ମୁଁ ସରପଞ୍ଚ ସମିତି ସଭ୍ୟକୁ ଧନ୍ୟବାଦ ଦେଉଛି। ଏଇ